हेलो हाय नमस्कार। आज भिडियो को आपण मानक स्वागत। आज भिडियो आज गोटा भौणी घर को मो निज बड़ भौणी जे शाशु घर को आसी भौणी घर घरे जस्ट एवं आसिक पहुँचली आपण मानक देखी आम भेणीकर बैगण चाष केमी बैगण गछ केमी बैगण फलिला ना ना सब देखेबी। मो भेणी मो दे भौणी माने मो नानी समस्ते बर्तमान बिल भितर जाऊँगी बिल भर को आसन जा बैगण बिल भर जा गेट गाई गाई पशि जाऊँ गाई छेली पशि जाऊँ गेटा दिया कराई बैगण बिल बैगण बैगण सब बैगण आरंभ होगा सब कषि बैगण बिलटे देखु पूरा बैगण बड़े सुंदर लगुच गच सब गोटे साइज्र फूल फल फूल कषि सब लगिला बैगण फूल भी फुटिला कषि गोटे गोटे लगुच सब केते लगे ओ भाई मो दे सब बिल घास भाई से आम भणजा पोकरा पोकरा तोड़ा हो ना कौन ये लहंगा शाग गुरा ना भाई मध्यम जोटा गछ तो मर जाऊँगी भाई आर वर्ष भाई जमी हाई बढ़ी वर्ष तो कहीं बढ़ी साइज गछ वर्षा आउ दी वर्षा खंडे मैंने जो लहप टाइप रहीगले एक बढ़ी ना मत दे बैग दूँ दिखा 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 केते खंड चलू कला खाइलु लेकिन दे बैगण बिल घास उपाड़ू देखे मुंड मो दे भाई लाई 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 मो दे मुंडिया कहीं कह निज कम मो भाई भी इतने घास अच्छा भाई से बैगण जोटा गोटे अलग प्रकार गछ कि से जोटा जोटा कौन कला बैगण बोली जो गोलिया ना ये हाँ हाँ
ସେ ସବୁ ଯାକ ଗଛ ଭିତରୁ ଏଇ ଗଛଟା ଅଲଗା ପ୍ରକାର ଦେଖାଯାଉଛି ବା। ହୁଁ କଳା ନା ଗୋଲିଆ ପ୍ରଭୁରି କେତେ ଖଣ୍ଡେ ରହିଛି କଳା ଗୋଲ କେତେ ଖଣ୍ଡେ ଗଛ ରହିଛି? ହଁ ମିଶି ଯାଇଛି କେମିତି ଆଉ। ଭାଇ ଗୋଟେ କ'ଣ ପୋକ ଲାଗିଛନ୍ତି ଗୋଟେ ଇଏ ମଶା ଭଳିଆ ଯେଉଁ ପୋକରା? ହୁଁ ଭାଇ ହାତୀ ଏବେ ଆଉ ହାତୀ ପଶିନାହାନ୍ତି? ହଁ ହାତୀ ହେଇଆଡ଼େ ବଉଛନ୍ତି ମାନେ ଏଇ କରୁ ହାତୀ ଆସିକି ଏଇ କରୁ ପଶିକି। ଏଇଟା ହେଉଛି ହାତୀ ଏରିଆ। ହାତୀ ଏଇ କରେ ପଶିକି ଦଳି ଦାଳିକି ହେଇଯାଏ। ଦଳି ଦାଳିକି ଏଠି ଦଳି ଦେଇଛନ୍ତି ତାଙ୍କ ଏଠି ବାଇଗଣ ବି ଏଠି ହାତୀ ବସିକି ଦଳି ଦେଇଛନ୍ତି। ହାତୀ ବି ସେ କରେ ଗଡ଼ିକି ପଶିକି ବି ଦଳାଦଳି କରିଦିଅନ୍ତି। ଆମ ଭାଇ କ'ଣ କରିଛନ୍ତି ଚାରିକର ଯାକ ହାତୀ ନ ପଶି ବାଡ଼ ଭଲ ଷ୍ଟ୍ରଙ୍ଗ ଭାବେ ବାଉଁଶ ଗଛର ଚାରିକର ଯାକ ତାର ଗୁଡ଼େଇକି ଭଲ ଭାବେ ବାଡ଼ ବି ବୁଝିଛନ୍ତି। ଏବଂ ହାତୀ ଜଙ୍ଗଲ ମଇଁଷି ଅଛନ୍ତି, ଜଙ୍ଗଲ ମଇଁଷି ପଶି ଯାଉଛନ୍ତି ବେଳେବେଳେ। ଆଉ ଏ ମାଟିଟା ଭଲ ଗଛ ବି ବଢ଼ିଆ ହୁଏ, ଫଳ ବି ବଢ଼ିଆ ଅଛି, ବାଇଗଣ ବି ଫଳିଲାଣି। ଦେଖନ୍ତୁ ସବୁ କଷି ଲାଗିଛି, ସବୁ ଆସ୍ତେ ଆସ୍ତେ ଆରମ୍ଭ। ବର୍ତ୍ତମାନ ଗୋଟେ ଗଛରେ 1 2 3 4 5 6 ସବୁ ଗଛରେ ବାଇଗଣ ଆରମ୍ଭ। ଏବଂ ଜଙ୍ଗଲ ମଇଁଷି ହାତୀ ଯୋଗୁଁ ଟିକେ ଭୟ ରହୁଛି। ଆଉ ଏତେ କଷ୍ଟରେ ମାନେ ବିଲକୁ ଉତରା ହେଇଛି ଇଏରେ, ଆଉ ହାତୀ ଥରେ ପଶିକି ଦଳିଦେଲା ମାତ୍ରକେ ନଷ୍ଟ ହେଇଗଲେ ବହୁତ କଷ୍ଟ ଲାଗେ ଏଗୁଡ଼ା। ଜଙ୍ଗଲ ମଇଁଷି ବି ଅଛନ୍ତି, ଜଙ୍ଗଲୀ ମଇଁଷି, ସିଏ ବି ମାନୁନାହାନ୍ତି। ରାତିରେ ଗଡ଼ି ଯାଉଛନ୍ତି, ଗଡ଼ିଲେ ସିଏ ଖାଇବେ ଯା ଉପାଡ଼ିକି ବେଶୀ ନଷ୍ଟ କରିଦେବେ। ମୋ ଦେଇ, ଆମ ପୁଅ, ଆମ ଭଣଜା। ଯୋଉରା ପାବାଟଲର ପଶିନି ସେଗୁରା ଟିକେ ଅଧିକ ଘାସ ହେଇଛି। ଡବଲ ପୁରା ହେଇଛି, ସେଦିନ ବର୍ଷା ହେଇଗଲା, ଡବଲ ପୁରା ହେଇଛି। ଡବଲ ଗୋଲିଆ ବାଇଗଣ ଆଉ କୋଉଠି ଅଛି ଗଛ? ଇଏ ଲମ୍ବା ବାଇଗଣ ଖାଲି ମାନେ ଗୋଲିଆ ବାଇଗଣ ଭାଇ, ମାନେ ଯୋଉ ଲମ୍ବା ବାଇଗଣ ଅପେକ୍ଷା ଘାସ ସବୁ ହେଇଛି ନା। ସବୁ ଗଛରେ ପ୍ରାୟ କଷି ଲାଗି ହେଉଛି, ଆଉ ପୋକ ବି ଲାଗିଛନ୍ତି ବର୍ଷରେ। ଏକଟା ଦେଖିବା, ଏକର ବାହାରେ ଯିବା ଟିକେ। ଏଇଟା ଗୋଲ ବାଇଗଣ ତ ଗୋଟେ ଅଛି ଗଛ, ଗୋଟେ କାଁ ଭାଁ ପ୍ରାୟ ଲମ୍ବା ବାଇଗଣ। ଲହଙ୍ଗା ଶାଗ ଗୁଡ଼ା କହନ୍ତି ନା, ଏଇଟା ହେଲା ଲହଙ୍ଗା ଶାଗ।
ଦେଖନ୍ତୁ ଲହଙ୍ଗା ସାଙ୍ଗଲ ଇଏ ଭଲ ଟେଷ୍ଟି ଶାଗ। ସତ୍ୟ ବର୍ତ୍ତମାନ ଏଇ ଯେଉଁଗୁଡ଼ା ପଡ଼ିଛି ଏଗୁଡ଼ା ଆପଣମାନେ କହିପାରିବେ ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଆମର ଏ ଯେଉଁ ବାଇଗଣ ଗଛ ଆପଣ ଦେଖୁଛନ୍ତି, ଏଥିରେ ମାଟି ଫୁଲ୍ କରାହେଇକି ଖତ ଏବଂ ମାଟି ଫୁଲ୍ କରାହେଇକି ଗୋଟେ ଗୋଟେ ମଞ୍ଜି ସବୁ ଗାତରେ ଗୋଟେ ଗୋଟେ ମଞ୍ଜି ପକା ହେଇକି ଆମର ତଳି ପଡ଼ିଥିଲା। ତଳି ହେଇସାରିଲା ପରେ ଏଥିରୁ ସବୁ ଗୋଟେ ଗୋଟେ ଗଛ ଏଇ ସବୁ ଲଗା ହେଇଛି। ଦେଖନ୍ତୁ ସବୁ ଗୋଟେ ଗୋଟେ ଗଛ, ପ୍ରାୟ ସବୁ ଗୋଟେ ଗୋଟେ ଗଛ। ଇଏ ଗୋଟେ ଗୋଟେ ଗଛ ଏଇଥିରେ ତଳି ହିଁ ଆମର ମାନେ ଚାର ଏଇଥିରେ ହିଁ ପଡ଼େ। ଏଇଥିରୁ ଉପଡ଼ା ଇଏ ଗଛ ଟିକେ ବଢ଼ିଗଲା ପରେ ଡାଇରେକ୍ଟ ଲଗାଇ ପ୍ରାୟ ଗୋଟେ ଗୋଟେ ସବୁଆଡ଼େ ଗୋଟେ ଗୋଟେ ଗଛ ଲାଗିଛି। ଏବେ ଏତିକି ବି ନୁହଁ, ଆମର ଆଉ ଗୋଟେ ବିଲ ବି ଅଛି ଭାଇଙ୍କର। ଏଇଟା ହେଲା ତଥାପି ଏଇଟା 3 ଏକର ଭଳିଆ ହେବ। ଏଇଟା 3 ଏକର 3.5 ଏକର ଭଳିଆ ହେବ। ଆହୁରି ଗୋଟେ ଅଛି ବି 2.5 ଏକର 3 ଏକର ଭଳିଆ ସିଆଡ଼େ ଅଛି ଆଗକୁ। ଆଉ ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟାରେ ଆପଣଙ୍କୁ ଏତିକ ଦେଖେଇଲି। ଓ ଆହୁରି ଆମର ବି ଆର ବାଇଗଣ ବିଲକୁ ଯିବି କ'ଣ କେମିତି ସେ ଏଥିରେ ହେଇଛି, କ'ଣ ଗଛ କ'ଣ କେମିତି। ଆଉ ଆମ ଭାଇ ମାନେ ବାଇଗଣ ଚାଷରେ ତାଙ୍କର ଏକ୍ସପେରିଏନ୍ସ ଅଛି। ବାଇଗଣ ଚାଷ ତାଙ୍କର ବି ପ୍ରତ୍ୟେକ ବର୍ଷ ତାଙ୍କର ବାଇଗଣ ଚାଷ ଯେଉଁ କରନ୍ତି। ଆଉ ବାଇଗଣ ଗଛର ବି ଏକ୍ସପେରିଏନ୍ସ ତାଙ୍କର, ଗଛ ବି ବଢ଼ିଆ ଉନ୍ନତମାନର ଗଛ ବିହନ, ଉନ୍ନତମାନର ବିହନରେ ବଢ଼ିଆ ବି ଫଳେ। ବାଇଗଣର ଫଳ ବି ଭଲ ଆସେ। ଏବେ ଜଷ୍ଟ ଅଳ୍ପିକିଆ ସବୁ ଫଳ ଲାଗିଛି। ଆଉ ଏଇଟା ହେଉଛି ଜଙ୍ଗଲ ଏରିଆ ଟିକେ, ସେକରେ ହାତୀ ଅଛନ୍ତି ଯେ ହାତୀ ଏବଂ ଜଙ୍ଗଲୀ ମଇଁଷି, ବାରହା, ସମ୍ବର, ହରିଣ, କୁରୁଙ୍ଗ ସବୁ ଅଛି। ସବୁ ସନ୍ଧ୍ୟା ହେଲା ମତେ ସବୁ ଗଡ଼ନ୍ତି। ଆଉ ଆମ ଭେଣୀର ଘର ସେଇଟା ହେଲା ଘର। ଆଉ ଏଇଟା ହେଲା ବାରି। ଆଉ ପ୍ରାୟ ହାତୀ ତ ପ୍ରାୟ ସବୁବେଳେ, ମୁଁ ତ ରହିପାରୁନି, ନହେଲେ ମୁଁ ହାତୀ ଥରେ ଦେଖିଛି ହାତୀ ଗଡ଼ିବାର। ଏଇଟା ହାତୀ ଯାଉଥିବେ ବାରି ଭିତରେ ବସିଥିଲା, ମୁଁ ଆମ ଭାଇ ସିଧା ନେଇକି ନିଆଁ ଘୁଣ୍ଟା ଏମିତି ତାଙ୍କ ପାଖରେ ଗେଞ୍ଜି ଦେବେ। ଭାବୁଛି ଆଜିର ଭିଡ଼ିଓଟି ଶେଷ କରିଦେବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି। ମୁଁ ଆସିଥିଲି ଘଣ୍ଟେ 1.5 ଘଣ୍ଟା ଖଣ୍ଡେ ଗଲି ବାଇଗଣ ବିଲରେ। ଭାଇଙ୍କର ବାଇଗଣ ଚାଷ ଭଲ କରନ୍ତି, ବଢ଼ିଆ ବାଇଗଣ ଗଛ ଇଏ ମୋର ଭାରି ପ୍ରିୟ ବାଇଗଣ। ଆଉ ସେଥିପାଇଁ ବାଇଗଣ ବିଲ ଭିତରେ ପଶିଗଲି ଟିକେ। ମୋ ଦେଇ, ମୋ ଭାଇ, ଆମ ପୁଅ, ମୋ ଭଣଜା ସବୁ ଘାସ ଫାସ ବାଛୁଛନ୍ତି ବିଲରେ। ଆଉ ସେଥିପାଇଁ ଗୋଟେ ଭିଡ଼ିଓଟେ ବନେଇଦେଲି ଆପଣମାନଙ୍କ ପାଇଁ। ଆଉ ଯଦି ଭଲ ଲାଗେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଇଏ ଗୋଟେ ପୋକ ଲାଗିଛନ୍ତି, ପୋକ। ମୋର ଟାଇମ୍ ହେଲା, ରାତିରେ ବି ମୋର ନାଇଟ୍ ଡ୍ୟୁଟି ଅଛି।
ଯିବାକୁ ପଡ଼ିବ। ଏଠି ଆହୁରି 60-70 କିଲୋମିଟର ଆମର ଗାଁ। ଆମ ଘର 60-70 କିଲୋମିଟର ମିନିମମ୍ ଘଣ୍ଟେ 1.5 ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ତ ଟାଇମ୍ ହେଲା 5-5:30 ଖଣ୍ଡେ ହେଇଗଲା। ବାହାରିଲେ 7ଟା 7:30 ବେଳକୁ ଯାଇ ପହଞ୍ଚିବି। ଆଜି ଘରକୁ ଗଲେ ଯିବି, ନହେଲେ ନାହିଁ କମ୍ପାନୀରେ ଡ୍ୟୁଟି କରିବି। କାଲି ସକାଳୁ ଘରକୁ ଯିବି। ଦେଖିଆ ଏରା ହବ ଏଠି ଗିରି କୁମା ଦେଖିଆ ଏଇ ଯୋଉ ବଡ଼ ବଡ଼ ନାଇଁ ଥାଉ କଷିବରା କାହିଁକି ଥାଉ ନା କଷିବରା ଥାଉ ନ ବଢ଼ିଲେ ତୁ କଲାବେଳେ ନେବୁ। ନା ମୁଣ୍ଡା କାହିଁକି ମ ନିଜ ବିଲେ ନିଜ ଇଏ କରୁଛ ମୁଣ୍ଡ ମତେ କେତେ ଲୋକ ଦେଖିବି ମୁଣ୍ଡ ଖାଉଛି। ଅଲ୍ ଇଣ୍ଡିଆ ଦେଖିବେ ଅଲ୍ ଓଡ଼ିଶା। ନାଜ କାହିଁ ଲାଗିବ? ତୁ ତ ନିଜ ଯାଉଛୁ କ'ଣ କାହାକୁ ମାନେ ବିକ ହେଇଯାଉ ନା କ'ଣ? ତ ନିଜ ବିଲରେ ତ ନିଜ କାମ କରୁଛୁ ଆଉ। ଇଏ କ'ଣ ଜାଣିଛି କହିଲୁ? ଏତିକି କ'ଣ ଅଳ୍ପ ବିଲ ହେଲାଣି? ଏତିକି ବିଲ ମାନେ ବିରାଟ ବିଲ ବଡ଼ ଚାଷୀ ବି ଏତିକି ବିଲ ସମ୍ଭାଳିବାଟା ବହୁତ କଷ୍ଟ। ତମେ 2 ଜଣ ଲୋକ କେମିତି ସମ୍ଭାଳିଛ ସେଇଟା ମାନିବାକୁ ପଡ଼ିବ। 4 ମାଣେ ଉପରେ ହବ। ଏଇଟା 4 ଖଣ୍ଡ। 1.5 ମାଣେ ଖଣ୍ଡ ହବ। ଏଇଟା 2.5 ମାଣେ। 5-6 ଏକର ଖଣ୍ଡ ହବ। ଆଉ ଏବେ ଟିକେ କମ୍ ଅଛି। ପର୍ ଡେ ବାହାରିଲେ ମିନିମମ୍ 10 କୁଇଣ୍ଟାଲ 15 କୁଇଣ୍ଟାଲ କମ୍ ରହିବନି। ଏବେ ତ ଆରମ୍ଭ ଜଷ୍ଟ। ଇଏ ବାଇଗଣ 4 ମାସ ଅବଧି, 4 ମାସରୁ 5 ମାସ ପର୍ଯ୍ୟନ୍ତ ଫଳେ। ମାନେ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଭାଇ ଫଳେ ନା। ଯେତେ ଦିନ ପାଣି ଦେଉଛ, ପାଣି ସାର ଯେତେ ପିଡ଼ିଆ ଦେଇପାରିବ ସେତେ ପର୍ଯ୍ୟନ୍ତ ସେ ଚାଲିଥିବ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରଖୁଛି, ବାଏ।